ଆମର ଗାଁ ଜଣେ ମରିଗଲେ ରୋଡ ରାସ୍ତା ଲାଗି କେତେ ତକଲିଫ ରେ ସେଟା ଆଣିଛ ମାଉସୀ। ଗାଁ ଭିତରେ କେନ୍ତା ଗୋ ସବୁ ଭଲ କି କେନ୍ତା? ସବୁ ଅନଭଲ ହେନୁ। ଅନଭଲ କେନ୍ତା? ଅନଭଲ କାଣା କାଣା ଏଇଠି ହତା ଅଛି ଯେ ଭଲ ବୋଲମୁ? ରୋଡ ନି ରାସ୍ତା ନି କିଛି ନି, ତମେ ହେଆଡ଼କେ ତ ଯିବାର ନି ଦେଖବାର ନି। ମୁଇଁ ଯାଇଥିଲି ଯେତେବେଳେ ତମର ଦୁଇଟା ଛୁଆ ଆଉଥିଲେ ସାଇକେଲ ଆଉଥିଲେ, ମୁଁ ବୋଇଲି ଆରେ ଦୁଇ ବରଷ ପରେ ସ୍କୁଲ ଗଲ ଆର ସାଇକେଲ କେ କାଁ ହେଲା ଠେଲ ଠେଲ ଆନୁଛ ବେଲାକେ ବୋଇଲେ କି ସାଇକେଲ ନସି ଗଲା ବାଟେ। ହଁ ହେ ପଖନ ଗଦେ ନି ନସବା କେ ପଖନ ଗଦେ ନସୁଛେ ଆଦେ ଘର ମାନେ ଦେଖ ଏଇଟା ଆରୁ ଘତା କେ ବୋଲେ ଆମକେ ଦେବାନି ସାତେ ବର ଉପରେ ଲାନ ମତେ କେନ୍ତା ଭାତା ନି ମିଲବା ପଇସା ଦବ ମନକୁ କହିଲା ଉପରକେ ଯ। କେତେ କଷ୍ଟ ଅଛ ଗୋ ଭାଇ? ହେନ୍ତା କଷ୍ଟ ନା, ମୋର ଗୋଡ଼ ହାତ ନି ଚଲବାର ପଡ଼ି ଯାଉଛେ, ଚାଲି ନି ପାରବାର, କଲା କଲା ଧୀରେ ଧୀରେ ଚାଲଛେ ଝାଡ଼ା ଯାଉଛେ ଆର ପଡ଼ିଗଲାନ ଗୋଡ଼ ଗୋଡ଼ ଘେସରି ଗଲାନ। ହସ୍ପିଟାଲ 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 ଯାଉଛୁ ଭେ ନଉଛନ୍ ଭେ ଯେ ନି ହୁଏ ନେବାର। ଘରେ କିଏ କିଏ ଅଛନ୍? ତମର ଘରେ ଆମର ପୁଅ ଗୁଟେ ଅଛେ ଆରୁ ଆମେ ଦୁଇ ଲୋକ। ନିକାନ୍ଦ ନିକାନ୍ଦ କାଣା ମାନେ ତକଲିଫ କାଣା କାଣା କାଣା? ଏଇ ଜ୍ୱର ଦୁଃଖେ ହତା ହେଇଯାଉଛୁ, ଚାଲି ବୁଲି ନି ପାରବାର ହତା ହେଇଯାଉଛୁ। ଗାଁତି ଯେ ଆଦେ ରୋଡ଼ ନି ରାସ୍ତା ନି କେନ ଆଡ଼କେ ଯିମି ବେଲେ ନେମି ବେଲେ ଗାଡ଼ିଥି ମଟର୍ଥି ମଟର୍ ଆସବାର ନି ଘେ। ଚଉଲ ପାଏସ? ଚଉଲ ଚଉଲ ହଁ ପାଏସି। ଚଉଲ ଚଉଲ କେନ ଆନ୍ସ? ଏଇ କଣ୍ଟା ବାହାରିଲୁ। କଣ୍ଟା ବାହାରିଲୁ କେତେ ବାଟ? ତୁଇ କଷ ଅଢ଼େଇ କଷ ହବା ଦୁଇ କୋଷ ଅଢ଼େଇ କୋଷ କେନ୍ତା ଆନ୍ସ ଚଉଲ? ଅନେଇ ପଠା ଅନେଇ ବର୍ଷୁ ପିଲାମାନଙ୍କୁ ଅନେଇ ବର୍ଷୁ ଯାଏସନ୍ ଗାଡ଼ିତେ ଆନି।